ଆସୁନାହାନ୍ତି ଅପା ଅପା ଏଇ ତ ଆସିଲାଣି ଏତେ ଦିନ ପରେ ତୋତେ କିଛି ମନେ ପଡିଲା ନାଇଁ ବୁଝିଲୁ ଅପା ଯେତେବେଳେ ଟଙ୍କା ଦରକାର ପଡିଲା ତୋ କଥା ମନେ ପଡେ ହଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ ଆଉ କଣ ସନ୍ତୋଷ ଭାଇ ତୋ ସହିତ ଦେଖା ହେବାକୁ ଚାହୁଁଛନ୍ତି ତୁ ତୁ ସତ କହୁଛୁ ସୁମନ ସତ ମତେ ଦେଖା କରିବାକୁ ଚାହୁଁଛନ୍ତି ସତ କହୁଛି ମାନେ 5,000 ଟଙ୍କା ମତେ ବକ୍ସିସ ଦେଇଛନ୍ତି ଆଚ୍ଛା ଆଉ କଣ କହିছে ଜାଣିଛୁ କଣ ଜରୁରୀ ତୋ ସହିତ ଦେଖା ହେବାକୁ ମୁଁ ତ ଭାବୁଥିଲି ସେ ମତେ ପୁରାପୁରି ଭୁଲି ଯାଇଛନ୍ତି ବୋଲିକି ହେଲେ ଅପା ସମ୍ଭବ ଭାଇ ତୋ ମନ କଥା କଣ ବୁଝୁନାହାନ୍ତି ଭେରି ଭେରି ବ୍ୟାଡ୍ ସେଇଟା ନାମକ ମାତ୍ର ମୋ ସ୍ୱାମୀ ସ୍ୱାମୀ ନାମ ଧରି ସେଇଟା ଗୋଟେ ୟୁଜଲେସ୍ ନାମକ ମାତ୍ର ସେଇଟା ହଉଛି ମୋ ସ୍ୱାମୀ ଦେହରେ ସିନା ହେଲେ ମୋ ଦେହ ମନ ସବୁ ମୋ ସମ୍ପର୍କ କିନ୍ତୁ ସୌଭାଗ୍ୟ ଭାଇ ତ ମ୍ୟାରେଜ କରିଥିଲେ କିଛି ଅସୁବିଧା ହେଉନଥିଲା सुमन ए सुजाता को छोटकटिया भेजाने खेल खेलू मु चाहे दुईटी संपत्तिर मालिकारी हेबा से दुई जण मो दुई हाथर खेलना करदो मु जेमिति नाचेबी से सेमिति नाची आ मो रूपर दी जण एमिति पागल सेई मौका रे मु मो फायदाटा हासिल करू ସତରେ ଅପା ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ ମୋ ଅପା ପରି କିଏ ହେବ ଅପା କିଛି ଦେ ମୁଁ ତ ପୁଣି ବଞ୍ଚିବି तू केवे सुधुरीबुनी एइटी लो तू लेके आसुची ୟାକୁ କହନ୍ତି ସୁନା ଭଉଣୀ ଶୁଣ ଯାହାର ଏମିତି ଗୋଟିଏ ଭଉଣୀ ଥିବ ତାର ଦୁନିଆରେ ଭୟ କାହାକୁ हो हो ले सुन एइटा ने देख के आसिया पूर्व कोई खाली जा ताहे के देखि पकेबो जाय ହଉଆ ଏ କଣ କରୁଛ ସେ କିଏ କାହିଁକି ତାକୁ ଦେବ वेरी वेरी बैड अरे नहीं नहीं कमरे सेवा करला कमरे मन से दौथिला तमे भूल दे ନା ମୁଁ କିନ୍ତୁ ଠିକ ଦେଖିଛି ବୋଉ ମା ଗୋଟିଏ କଥା କହିପାରିବେ ଗୋଟିଏ ଝିଅ ବୋହୁ ହେଲା ପରେ ତାକୁ କାହିଁକି ଘରର କୁଳବଧୂ କୁହାଯାଏ ଦୁଇ କୁଳର ହିତ ଉଦ୍ଦେଶ୍ୟ ସମସ୍ତଙ୍କୁ ବାନ୍ଧି ରଖିଥାଏ ଗୋଟିଏ ସ୍ୱଚ୍ଛ ନିଷ୍କପଟ ହୃଦୟ ହେଲେ ତୁମେ ଆଜି କଣ କଲ କୂଳରେ କଳଙ୍କ ଲଗେଇଦେଲ ହେ ଅପା ମାଟା କରି ଏମିତି କାହିଁକି କହ ଏଇନେ ଅବସ୍ଥା କଣ ହେବ सुन ए टंका तू न नथिलु ए टंका चोरी करथले मिस्टर शंकर बाबू ନାଇଁ ना नहे हां ए समुद्र को टंका तमे चोरी करथलो तमे कहिबो ନା ଏଟା ପୁରା ମିଛ କଥା ମୁଁ କହିପାରିବି वेरी बैड जति न पारिबो ता सुना मिस्टर शंकर बाबू तो बाबा तुम मारी देबी ମୋ କଥାଙ୍କର କିଛି ସର୍ବନାଶ କରିବି ବୋଉ तमे तो बो कथारे राजी हेबाको पड़िबो ନା ନା ଗୋଟାଏ ଭୁଲ ବୁଝେଇବାକୁ ଯାଇ ମୁଁ କେବେ ଏ କଥା କହିପାରିବିନି हो केमिति कामटा हासिल करबा मुझे से कहिदा मते बेस भलो भाबरे जाना ବୋଉ ମା ମୁଁ ତମ ଦେଢ଼ଶୁର ତାମାନେ ମତେ ତମେ राजी न हेबा जाय पिटी जाने ससुर जी
ସୁନା ଆଉ କିଏ ବେଙ୍ଗି ବିକଳ ଏଟା ମୁଁ ବେଶ ଭଲ ଭାବରେ ଜାଣେ ଆଉ ମୋ ସଂକଳ୍ପକୁ ମୁଁ ଠିକ ଭାବରେ ଚିହ୍ନିଛି। अरे वाह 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 चलो चलिए एकाठी ତୁମେ ଚୁପ୍ କର। ସେ କାହିଁକି ଚୁପ୍ ରହିବ? ସେ ଆଖିରେ ଯାହା ଦେଖିଛି ସେଟା କହିବାକୁ ପଛେଇବ କାହିଁକି? କଣ ସେ ଆଖିରେ ଦେଖିଛି? ଦୁଇ ପିଢା ନୋଟ ଦେଇ ଘରୁ ଲୁଚି ଲୁଚି ପଳେଇ ଯାଉଥିଲା। ନା ତୁମେମାନେ ସବୁ ମିଛ କହୁଛ। କାଚ କେବେ କାଞ୍ଚନ ହେଇପାରେ ନା। ସୂର୍ଯ୍ୟ ଅପଘାତ ହୁଏ ତ ଭୁଲ ହେଇଯାଇପାରେ ଆଉ ଏ ପୃଥିବୀଟା ଦୁଇ ଫାଳ ହେଇଯିବ। Very, very bad. ମୁଁ ଜାଣେ ପରା ମୋର ପୁଅକୁ ଲୁଚେଇ ଟଙ୍କା ଦେଇ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ପଠେଇଦେବି ଆଉ ଆମ ଆଗରେ ସଫେଇ ଦେଖେଇ ହବ ନାଇଁ? ହେ ଭଗବାନ ନାଇଁ ବୋଉମା କେବଳ ସର୍ବନାଶ ମୋ ବାପାଙ୍କର ତୁମେ କର ନା। हे भगवान एमिति गोटे चोर परिवारे मो भौणी केमिति चलिबो सेई कथा मु भाबुची। बाबा मु आसुची। ଆରେ ଯା ଆଉ କେବେ ଆସିବ? ସୁଜାତା କ'ଣ ହେଇଛି? ଆରେ ସମ୍ଭବ ରାଜ୍ୟ ଚାଲିଗଲା ଯେ କଣ ହେଇଛି? ତମ ଭାଇ ଏ ଟଙ୍କା ଚୋରି କରି ନେଇକି ଯାଉଥିଲେ। ଟଙ୍କା ଭାଇ ଏ କଥା କ'ଣ ସତ? ନା ସତ କଥା। ଆରେ ସତ କଥାଟା କହିଦଉନୁ କାହିଁକି? ସମସ୍ତେ ଯଦି ସେଇ ଗୋଟିଏ କଥା କହୁଛନ୍ତି ତାହେଲେ ତୁ ସତ କଥାଟା କହିଦେ। ଆରେ ଏ ଶଙ୍କର ତତେ ମୋ ହାତ ଯୋଡ଼ି ନେଉରା ହେଉଛି ତୁ ସତ କଥାଟା ଖୋଲି କହିଦେ। ନାଇଁ ବାପା ମୁଁ ଏତେ ବଡ଼ ମିଛ କଥା କହିପାରିବିନି। କାହିଁକି କହିପାରିବୁନି? କଣ ପାଇଁ କହିପାରିବୁନି? ଆରେ ବାଃ ମାରଟା ଦେଖାଗଲା। ଚୋରି? ହଁ ହଁ ଚୋରି। ପଚାର ପଚାର ତମ ସ୍ୱାମୀଙ୍କୁ ଏ ଟଙ୍କା ଚୋରି କରି ସେ ନେଉଥିଲା କୁଆଡ଼େ। ନା ଚନ୍ଦ୍ରସୂର୍ଯ୍ୟ ମିଛ ହେଇପାରନ୍ତି କିନ୍ତୁ ମୋ ସ୍ୱାମୀ ଏତେ ବଡ଼ ଭୁଲ କାମ କେବେ ବି କରିପାରିବେନି। ଅଗାଧ ବିଶ୍ୱାସ ତ ସାମନେ ପଡେଟା। ଆଉ ଏ ଟଙ୍କାରେ କୋଳ ଉଡି ଉଡି ଦେଶ ଚାଲି ପଳେଇଲା। ଯଦି ଏ ଘରେ ରହିଲେ ତମର ଅସୁବିଧା ହଉଛି ତାହେଲେ ଏ ଘର ଛାଡ଼ି ଆମେ ଚାଲିଯିବୁ। କାହିଁକି ନା ଏ ଘରେ ରହିଲେ ସିନା ଆମେ ଟଙ୍କା ଚୋରି କରିବୁ ଆଉ ଏ ଘରେ ଯଦି ଆମେ ରହୁ ତାହେଲେ ସବୁବେଳେ ଏମିତି ଅନର୍ଥ ସୃଷ୍ଟି ହେବ। ଏଇ ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା। କୋଉ ଗଛ ମୂଳେ ଆମ ଛାତ ହବ ପଛେ ଏ ଘରେ ଆଉ ଆମେ ରହିବାନି। ଚାଲ କୋଉ ଗଛ ମୂଳେ ରହିଯିବା ପଛେ ଘର ଛାଡ଼ି ଚାଲିଯିବୁ। ଚାଲିଯିବୁ ବାପା ଆଉ ଏ ଘରକୁ କେବେ ଆମେ ଫେରିବୁନି। ଯେଉଁଠି ସନ୍ଦେହର ବୁଢ଼ୀମାନେ ଝାଲଟା ଚାରିପାଖରେ ଘୁରେଇ ହେଇଗଲାଣି ସେଠାରେ ରହି ଆଉ ଲାଭ କଣ? ଏ ସୌମ୍ୟା ମୁଁ ଟିକେ ଘରୁ ଆସିଛି।
अरे वाह मानिବାକୁ ପଡ଼ିବ ତମ ବୁଦ୍ଧିକୁ ଅବଶିଷ୍ଟ ଟଙ୍କା ନେଇ ଆଟାଜିରେ ଚମ୍ପ କହିଲେ କ'ଣ ନା ଗଛ ମୂଳ ଆଶ୍ରୟ এই ଚାଲି ତ ଯିବ ନିଶ୍ଚୟ ହେଲେ ସେ ଆଟାଚରେ ଟଙ୍କା ଯଦି ନେଇ ଯାଉଥିବ ଆଗରେ ଦେଖା ସେ ଆଟା ଛଳିକି ଦେଖା ନା ମୁଁ ଦେଖାଇ ପାରିବିନି